ହରି ଓମ୍। ମୁଁ ଆପଣମାନଙ୍କର ବିଜ୍ଞାନ ଗୁରୁଜୀ ଜନ୍ମେଜୟ ତ୍ରିପାଠୀ। ଆମେ ଦେଖିଥିଲେ ସଜୀବ କାହାକୁ କୁହାଯାଏ ଏବଂ ନିର୍ଜୀବ କାହାକୁ କୁହାଯାଏ। ପୁଣି ଆଲୋଚନା କରିଥିଲେ ଯେ ଯାହାର ଜୀବନ ଅଛି ତାହାକୁ ସଜୀବ କୁହାଯାଏ ଏବଂ ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ହେଲେ କେଉଁ ଜିନିଷର ଜୀବନ ଅଛି ଆମେ କିପରି ଜାଣିବା? ଆମେ ସେଗୁଡ଼ିକର ଲକ୍ଷଣ ଗୁଡ଼ିକୁ ଲକ୍ଷ୍ୟ କରି ଆମେ ଜାଣିପାରିବା ଯେ କେଉଁ ଜିନିଷଟି ସଜୀବ ଏବଂ କେଉଁ ଜିନିଷଟି ନିର୍ଜୀବ। ସଜୀବର ଲକ୍ଷଣ ଗୁଡ଼ିକ ହେଲା: 1. ଛୋଟରୁ ବଡ଼ ହେବା, 2. ଖାଦ୍ୟ ଆବଶ୍ୟକ କରିବା, 3. ଚଳପ୍ରଚଳ କରିବା, 4. ବଂଶବୃଦ୍ଧି କରିବା, 5. ଶ୍ୱାସକ୍ରିୟା କରିବା, 6. ପ୍ରତିକ୍ରିୟା ପ୍ରକାଶ କରିବା। ଏହିସବୁ ଲକ୍ଷଣ ଗୁଡ଼ିକ ଯେଉଁ ଜିନିଷଠାରେ ଦେଖିବାକୁ ଆମେ ପାଇଥାଉ, ସେହି ଜିନିଷକୁ ଆମେ ସଜୀବ ବୋଲି ଚିହ୍ନିବା ଏବଂ ଏହିସବୁ ଲକ୍ଷଣ ଗୁଡ଼ିକ ଯାହା ପାଖରେ ଦେଖାଯାଇନଥାଏ ସେଗୁଡ଼ିକୁ ଆମେ ନିର୍ଜୀବ ବୋଲି କହିବା। ଛୋଟରୁ ବଡ଼ ହେବା ଲକ୍ଷଣଟି ସଜୀବମାନଙ୍କ ଲକ୍ଷଣର ପ୍ରଥମ ଲକ୍ଷଣ। ଏଠି ଆମେ ଲକ୍ଷ୍ୟ କରିବା ଯେ ଗଛଟି କିପରି କ୍ରମଶଃ ଛୋଟରୁ ବଡ଼ ହୋଇଛି ଏବଂ ମନୁଷ୍ୟମାନେ ମଧ୍ୟ କିପରି କ୍ରମଶଃ ଛୋଟରୁ ବଡ଼ ହୋଇଛନ୍ତି। ଆମେ ଜାଣିଛେ, ଆମ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆମେ ପ୍ରଥମେ ପ୍ରାରମ୍ଭରେ ପଢ଼ୁଥିଲେ, ଧୀରେ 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 ବଡ଼ ହୋଇ ବର୍ତ୍ତମାନ ତୃତୀୟ ଶ୍ରେଣୀକୁ ଆସିଲେ। ଠିକ୍ ସେହିପରି ସମସ୍ତ ପଶୁପକ୍ଷୀ, କୀଟପତଙ୍ଗ, ଗଛ ଲତା ଇତ୍ୟାଦି ଛୋଟରୁ ବଡ଼ ହୋଇଥାନ୍ତି। ସଜୀବର ବିଭିନ୍ନ ଲକ୍ଷଣମାନଙ୍କ ମଧ୍ୟରୁ ଖାଦ୍ୟ ଆବଶ୍ୟକ କରିବା ଅନ୍ୟତମ, କାହିଁକି ନା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ନିଶ୍ଚିତ ଭାବେ କିଛି ନା କିଛି ଖାଦ୍ୟ ଆବଶ୍ୟକ କରିଥାନ୍ତି। ଯେପରି ଆମେ ମଧ୍ୟ ଖାଦ୍ୟ ଆବଶ୍ୟକ କରୁ, ପଶୁ ପକ୍ଷୀ କୀଟପତଙ୍ଗ ଏମାନେ ଖାଦ୍ୟ ଆବଶ୍ୟକ କରନ୍ତି, ଠିକ୍ ସେହିପରି ଉଦ୍ଭିଦ ମଧ୍ୟ ଖାଦ୍ୟ ଆବଶ୍ୟକ କରିଥାଏ। ତୃତୀୟରେ ଆସିଲା ଆମର ଚଳପ୍ରଚଳ କରିବା। ଚଳପ୍ରଚଳ କରିବା ଅର୍ଥ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା। ଯେପରିକି ଆମେ ଖେଳୁଛେ, ଦୌଡ଼ୁଛେ, ଚାଲୁଛେ, ଠିକ୍ ସେହିପରି ଅନ୍ୟ ପଶୁପକ୍ଷୀମାନେ ଦୌଡ଼ୁଛନ୍ତି, ଯିବା ଆସିବା କରନ୍ତି। ପକ୍ଷୀମାନେ ଉଡ଼ି ଉଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ତେଣୁ ଏଗୁଡ଼ିକ ସଜୀବ ଅଟନ୍ତି। କିନ୍ତୁ ଆଉ ଗୋଟେ କଥା ଆମେ ଏଠି ଲକ୍ଷ୍ୟ କରିବା, ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ, ତଥାପି ମଧ୍ୟ ସେ ସଜୀବ ଅଟେ। କାହିଁକି ନା ଚଳପ୍ରଚଳ କରିବା ବ୍ୟତୀତ ଉଦ୍ଭିଦ ପାଖରେ ସଜୀବର ଅନ୍ୟ ସମସ୍ତ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ଚତୁର୍ଥରେ ଆସିଲା ବଂଶବୃଦ୍ଧି କରିବା। ବଂଶବୃଦ୍ଧି କରିବା ଅର୍ଥ କୌଣସି ଏକ ଜୀବ ଠିକ୍ ତାରି ପରି ଗୋଟିଏ ନୂତନ ଜୀବଟିଏ ସୃଷ୍ଟି କରିବା। ଯେପରି ଆମର ବାପା ମାଆଙ୍କ ଠାରୁ ଆମେ ସୃଷ୍ଟି ହୋଇଛେ, ଆମର ବାପା ମା ଆମର ଜେଜେବାପା ଜେଜେମା ଏବଂ ଅଜାଇଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ଠିକ୍ ସେହିପରି ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ନିଜର ଛୁଆକୁ ଜନ୍ମ କରିଥାନ୍ତି। ପକ୍ଷୀମାନେ ଅଣ୍ଡା ଦେଇ ଏବଂ ଉଦ୍ଭିଦମାନେ ନିଜ ଫଳରେ ଥିବା ମଞ୍ଜିରୁ ଅନ୍ୟ ଏକ ଗଛଟିଏ ସୃଷ୍ଟି କରିଥାନ୍ତି। ଏହି ପ୍ରକ୍ରିୟାକୁ ଆମେ କହିପାରିବା ବଂଶବୃଦ୍ଧି କରିବା। ଏଠି ଆମେ ଦେଖୁଛେ ଗୋଟେ ଭାଲୁ ଏବଂ ତା ଛୁଆ ଅଛି ଏବଂ ଗୋଟେ ମା ବାଘ, ଦୁଇଟି ଛୁଆ ବାଘ ଅଛନ୍ତି। ଏମାନେ ଛୁଆ ଜନ୍ମ କରି ବଂଶବୃଦ୍ଧି କରିଥାନ୍ତି। ଏଠି ଆମେ ଦେଖିପାରୁଛୁ ଯେ ପକ୍ଷୀଟି କିପରି ଅଣ୍ଡା ଦେଇଛି ଏବଂ ସେହି ଅଣ୍ଡାରୁ ଏକ ନୂତନ ଛୁଆଟି ଜନ୍ମ ନେଉଛି। ଏଥିରୁ ଆମେ ଜାଣିପାରୁଛେ ପକ୍ଷୀମାନେ ଅଣ୍ଡା ସାହାଯ୍ୟରେ ବଂଶବୃଦ୍ଧି କରନ୍ତି। ଏଠି ଆମେ ଦେଖିପାରୁଛେ ଉଦ୍ଭିଦମାନଙ୍କର ବିଭିନ୍ନ ପ୍ରକାର ଫଳ, ଗୁଡ଼ାଏ ଫଳ ଅଛି। ଏହି ଫଳ ଗୁଡ଼ିକ ମଞ୍ଜିରୁ ଏହି ଉଦ୍ଭିଦମାନେ ଠିକ୍ ତାଙ୍କରି ପରି ଅନ୍ୟ ଏକ ଉଦ୍ଭିଦ ସୃଷ୍ଟି କରିପାରିବେ। ଏଥିରୁ ଆମେ ଜାଣିପାରୁଛେ ଉଦ୍ଭିଦମାନେ ନିଜର ମଞ୍ଜି ସାହାଯ୍ୟରେ ବଂଶ ବୃଦ୍ଧି କରିପାରନ୍ତି। ଉଦ୍ଭିଦମାନେ ଅନ୍ୟ ମଧ୍ୟ ଉପାୟରେ ବଂଶ ବୃଦ୍ଧି କରିପାରନ୍ତି, ଯାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିପାରିବା। ଆମେ ଜାଣିଛେ ଆମେ ପ୍ରତି ମୁହୂର୍ତ୍ତରେ ନାକ ସାହାଯ୍ୟରେ ପବନ ନେଉଛେ ଏବଂ ନାକ ସାହାଯ୍ୟରେ ପବନ ବାହାରକୁ ତ୍ୟାଗ କରୁଛେ। ନାକ ସାହାଯ୍ୟରେ ପବନ ନେବାକୁ ପ୍ରଶ୍ୱାସ ଏବଂ ନାକ ସାହାଯ୍ୟରେ ପବନକୁ ବାହାରକୁ ଛାଡ଼ିବାକୁ ନିଶ୍ୱାସ କୁହାଯାଏ। ଆମେ ଯେତେବେଳେ ନାକ ସାହାଯ୍ୟରେ ପବନ ନେଉ, ସେହି ସମୟରେ ଅମ୍ଳଜାନ ବାଷ୍ପ ଗ୍ରହଣ କରୁ ଏବଂ ଯେଉଁ ସମୟରେ ଆମେ ପବନ ନାକ ସାହାଯ୍ୟରେ ଛାଡ଼ୁ, ସେହି ସମୟରେ ଆମେ ଅଙ୍ଗାରକାମ୍ଳ ବାଷ୍ପ ଛାଡ଼ିଥାଉ। ଏହିପରି ପବନ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶେଷରେ ଆସିଲା ପ୍ରତିକ୍ରିୟା ପ୍ରକାଶ କରିବା। ପ୍ରତିକ୍ରିୟା ପ୍ରକାଶ କରିବା ପ୍ରସଙ୍ଗଟି ଆମେ ପରବର୍ତ୍ତୀ କାଳାଂଶରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଧନ୍ୟବାଦ।